स्टार कपलଙ୍କର ପାରିବାରିକ ବିବାଦ ପ୍ରସଙ୍ଗ କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଓ ଅନୁଭବ ଆପୋଷ ବୁଝାମଣା ପାଇଁ ହାଜର ହେବାକୁ ଥିଲା ନିର୍ଦ୍ଦେଶ। ପୁଣି କୋର୍ଟରେ ହାଜର ହେଲେ ଉଭୟ ବର୍ଷା ଓ ଅନୁଭବ ପାରିବାରିକ ବିବାଦ ଓ ବିବାହ ବିଚ୍ଛେଦ ମାମଲା ନେଇ ଉଭୟ କୋର୍ଟଙ୍କର ଆଶ୍ରୟ ନେଇଛନ୍ତି। ଆଜି ଉଭୟଙ୍କୁ ବିବାଦର ବୁଝାମଣା ପାଇଁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଥିଲା। ଆଗରୁ ଉଭୟ କୋର୍ଟରେ ହାଜର ହୋଇଥିଲେ ସୁଦ୍ଧା ଏଯାଏଁ ବିବାଦର ସମାଧାନ ବାହାରି ପାରିନାହିଁ। ଗତ 9 ତାରିଖ ଦିନ ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା ପାଇଁ ଫ୍ୟାମିଲି କୋର୍ଟକୁ ଉଭୟଙ୍କୁ ଡକାଯାଇଥିଲା। ପ୍ରଥମ ଥର ପାଇଁ କୋର୍ଟ ରୁମ୍ରେ ଉଭୟ ସାମ୍ନାସାମ୍ନି ବସିଥିଲେ। ଅନୁଭବ କହିଥିଲେ ସେ ବିବାହ ବିଚ୍ଛେଦ ଚାହାନ୍ତି, କିନ୍ତୁ ବର୍ଷା ବିଚ୍ଛେଦ ଚାହୁଁନଥିବାର ଶୁଣିବାକୁ ମିଳିଥିଲା। ଆଜି ପୁଣି ଉଭୟଙ୍କୁ ସାମ୍ନାସାମ୍ନି ବସାଇ କାଉନସେଲିଂ କରାଯିବ ବୋଲି ଜଣାପଡ଼ିଛି। ଫ୍ୟାମିଲି କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତି। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷାଙ୍କର ପାରିବାରିକ ବିବାଦ ମାମଲାକୁ ନେଇ ଆଜି କଟକସ୍ଥିତ ଫ୍ୟାମିଲି କୋର୍ଟରେ ବର୍ଷା ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ ବର୍ଷା ହାଜର ହୋଇଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଗତ 9 ତାରିଖରେ ଅନୁଭବ ଓ ବର୍ଷା ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ହାଜର ହୋଇଥିଲେ। ବିବାଦକୁ ଏଡ଼ାଇ ସ୍ୱାମୀ ସ୍ତ୍ରୀ ଭାବେ ପୁଣି ଥରେ ପରିବାରକୁ ଆଗକୁ ବଢ଼ାଇବା ପାଇଁ କନସିଲିଏସନ୍ କମିଶନରଙ୍କ ପକ୍ଷରୁ ଉଦ୍ୟମ କରାଯାଇଥିଲା, ହେଲେ ସେଭଳି କୌଣସି ସୁଫଳ ମିଳିନଥିଲା। ସୂଚନା ଥାଉ କି କିଛି ଦିନ ପୂର୍ବେ ଅନୁଭବ ବର୍ଷା ଉଭୟ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ରହୁଥିବା ଘର ଆଡ଼କୁ ମନ୍ଦ ଉଦ୍ଦେଶ୍ୟରେ ସିସିଟିଭି ଲଗାଯାଇଛି ବୋଲି ବର୍ଷା ଅଭିଯୋଗ କରିଥିବା ବେଳେ ଘରେ ଅଜଣା ଲୋକ ପଶୁଥିବା ନେଇ ଅନୁଭବ ଅଭିଯୋଗ କରିଥିଲେ। ଘରେ ଅଜଣା ଲୋକ ପଶୁଥିବା ନେଇ ଅନୁଭବ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କୁ ସେ ଚିହ୍ନି ନଥିବାର ମଧ୍ୟ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ ଅନୁଭବ। ଅନୁଭବଙ୍କର ଏହି ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହ ନେଇଥିଲେ। ସୂଚନା ଥାଉ କି କିଛି ଦିନ ପୂର୍ବେ ପାରିବାରିକ ବିବାଦ ମାମଲାକୁ ନେଇ ଅନୁଭବ ବର୍ଷା ମୁହାଁମୁହିଁ ହୋଇଥିଲେ। ଅନୁଭବ ଅଭିଯୋଗ କରିଥିଲେ ଯେ ଦୁହିଁଙ୍କ ମଧ୍ୟରେ ଚାଲିଥିବା ମାମଲା ସରୁ ବୋଲି ବର୍ଷା ଚାହୁଁନାହାନ୍ତି ଏବଂ ଜାଣିଶୁଣି ଶୁଣାଣି ପ୍ରକ୍ରିୟାକୁ ବିଳମ୍ବ କରୁଛନ୍ତି। ଏଥିପାଇଁ ସେ ଶୁଣାଣି ବେଳେ କୋର୍ଟକୁ ଆସୁନାହାନ୍ତି। ତେବେ ଅନୁଭବଙ୍କର ଏଭଳି ଅଭିଯୋଗର ଜବାବ ରଖିଛନ୍ତି ବର୍ଷାଙ୍କ ଓକିଲ ଆର୍.କେ. ରଥ। ସେ କହିଛନ୍ତି ବର୍ଷା ଆଗରୁ ସମସ୍ତ ଡେଟ୍ରେ କୋର୍ଟକୁ ଯାଇଛନ୍ତି, ହେଲେ ଅନୁଭବ ଆସୁନଥିଲେ। ଏଥିପାଇଁ ଏସ୍ଡିଜେଏମ୍ କୋର୍ଟରେ ବର୍ଷାଙ୍କର ଅପିଲ ପଡ଼ି ରହିଛି। ବର୍ଷା କୋର୍ଟକୁ ସହଯୋଗ କରୁନଥିବା କଥା ଅନୁଭବ ଯେଉଁ ଅଭିଯୋଗ କରୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ଓ ମନଗଢ଼ା ବୋଲି ବର୍ଷାଙ୍କ ଓକିଲ କହିଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।